ଜୟ ଜଗନ୍ନାଥ ସାଙ୍ଗମାନେ। କୁହନ୍ତୁ, ଏଇଟା କି ଶାଗ? ତ ଏଇ ଶାଗ ପ୍ରାୟତଃ ସମସ୍ତେ ଜାଣିନଥିବେ ତା'ର ନାଁ। ଏଇଟା ହେଉଛି ମୁଥି ଶାଗ। ତ ଶାଗ ଭାଜିବା ପାଇଁ ମୁଁ ପ୍ରଥମେ ଛୋଟ ଛୋଟ ପିସ୍ କରି ଆଳୁ କାଟି ନେଇଥିଲି। ତାପରେ କିଛି ବାଇଗଣକୁ ଛୋଟ ଛୋଟ କରି କାଟି ନେଇଯାଇଛି। ପିଆଜ, ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ତାପରେ ଆମେ କରେଇରେ ତେଲ ଦେଇକି ଜିରା, ସୋରିଷ ଫୁଟେଇ ନେବା। ତାପରେ ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଭଲ ଭାବେ ଭାଜି ନେବା। ପିଆଜ ଭଲ ଭାବେ ଭାଜି ଆସିଲେ ଆମେ କାଟି ରଖିଥିବା ବାଇଗଣ, ଆଳୁକୁ ସେଥିରେ ଦେଇକି କିଛି ସମୟ ଭାଜି ନେବା। ସେଥିରେ ଲୁଣ, ହଳଦୀ ଦେଇକି ଆଉ ପାଣି ଦେଇକି ଟିକେ ଘୋଡ଼େଇ ନେବା, ଯେମିତିକି ଆଳୁ, ବାଇଗଣ ସିଝି ଆସିବ ଆମର। ଆଳୁ, ବାଇଗଣ ସିଝି ଆସିଲେ ଆମେ ଧୋଇ ରଖିଥିବା ଶାଗକୁ ସେଥିରେ ପକାଇଦେବା। ତାକୁ ଟିକେ ଖରଡ଼ି ନେବା। ତାପରେ ସେଥିରେ ଆଉ କିଛି ଟିକେ ପାଣି ଦେଇକି ଘୋଡ଼େଇ ନେବା, ଯେମିତି ଶାଗ ଆମର ସିଝି ଆସିବ। ତାପରେ ଆମର ପ୍ରସ୍ତୁତ ହେଇଯିବ ମୁଥି ଶାଗ ଭଜା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।